is Reporters Today, Odisha's fastest growing web news channel. ଜଳେଶ୍ୱରରେ ଏନ୍ଆର୍ସି ସିଏଏ ଏନ୍ପିଆର୍ ଭଳି ସମ୍ବିଧାନ ବିରୋଧୀ ନାଗରିକ ସଂଶୋଧନ ଆଇନକୁ ବିରୋଧ ଓ ପ୍ରତିହାର ଦାବି କରାଯାଇଛି। ସୂଚନା ଅନୁଯାୟୀ ବିଭିନ୍ନ ଅଣବିଜେପି ସଂଗଠନ ପକ୍ଷରୁ ଝାଡ଼େଶ୍ୱରପୁର ସ୍କୁଲ ନିକଟରୁ ମହିଳା ପୁରୁଷ କୁନି କୁନି ପିଲା ଜାତୀୟ ପତାକା ଧରି ଏନ୍ଆର୍ସି ସିଏଏ ଏନ୍ପିଆର୍କୁ ବିରୋଧ କରି ବଡ଼ବଜାର ଛକ ନିକଟରେ ପହଞ୍ଚି ସଭାରେ ଯୋଗଦାନ କରିଥିଲେ। ଜଳେଶ୍ୱର ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ ବିଶାଳ ସମାବେଶରେ ବକ୍ତାମାନେ କେନ୍ଦ୍ର ସରକାର ଆର୍ଏସ୍ଏସ୍ ନୀତିକୁ ସମାଲୋଚନା କରିବା ସହିତ ଏହି ଆଇନ ଦେଶର ଏକତା ଭାଇଚାରା ନଷ୍ଟ କରିବା ସହିତ ଜାତି ଓ ଧର୍ମର ଭେଦଭାବ ସୃଷ୍ଟି କରୁଛି। ଦେଶ ଓ ସମ୍ବିଧାନ ଏବେ ସଙ୍କଟରେ ଗତି କରୁଛି, ତେଣୁ ସମ୍ବିଧାନ ବିରୋଧୀ ନାଗରିକ ସଂଶୋଧନ ଆଇନକୁ ପ୍ରତିହାର କରି ସମ୍ବିଧାନ ଓ ଦେଶ ବଞ୍ଚାଇବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଦେଖନ୍ତୁ, ସମଗ୍ର ଭାରତବର୍ଷରେ ନାଗରିକ ସଂଶୋଧନ ଆଇନ ବିରୁଦ୍ଧରେ ଯେତେବେଳେ ଉତ୍ତାଳ ତରଙ୍ଗ ସୃଷ୍ଟି ହୋଇଛି, ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ, ବିଭିନ୍ନ ସହର ମାନଙ୍କରେ, ବିଭିନ୍ନ ରାଜ୍ୟମାନଙ୍କରେ ଯେତେବେଳେ ପ୍ରତିବାଦ ହେଉଛି, ଆଜି ସେ ପ୍ରତିବାଦ ସହିତ ତାଳ ମିଳେଇକି ଜଳେଶ୍ୱରବାସୀ ସେ ପ୍ରତିବାଦରେ ସାମିଲ ହୋଇଛନ୍ତି। ଭାରତବର୍ଷକୁ ଧର୍ମ ଭିତ୍ତିରେ ବିଭାଜନ କରିବାକୁ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଆର୍ଏସ୍ଏସ୍ ଯେଉଁ ହୀନ ଚକ୍ରାନ୍ତ ଚଳେଇଛନ୍ତି, ତା ବିରୁଦ୍ଧରେ ସାରା ଦେଶବାସୀ ଜାଗ୍ରତ ହୋଇକି ପ୍ରତିବାଦ କରୁଛନ୍ତି। କୋଟି କୋଟି ସଂଖ୍ୟାରେ ମହିଳା ପୁରୁଷ ଏକଜୁଟ ହୋଇକି ତା ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ଆମେ କହୁଛୁ ଯେ ଏନ୍ପିଆର୍ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର, ନ୍ୟାସନାଲ୍ ସିଟିଜେନ୍ସି ରେଜିଷ୍ଟର ଏବଂ ସିଟିଜେନ୍ସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ଏ ତିନିଟା ଆକ୍ ହେଉଛି ଭାରତବାସୀଙ୍କ ବିରୁଦ୍ଧରେ। 2003 ଏ ଆଇନର ବିଭାଜନ ସେମାନେ ପରିବର୍ତ୍ତନ ଆଣିଛନ୍ତି। ପ୍ରଥମେ ଆଜି ଭାରତବର୍ଷରେ ଜଣେ ନାଗରିକ ଯଦି ତା ବାପ ମାଆର ଜନ୍ମ ତାରିଖ ଏବଂ ତା'ର ବାସସ୍ଥାନର କୌଣସି ପ୍ରମାଣ ନ ଦେଖାଇ ପାରିବ, ତେବେ ସେ ଭାରତୀୟ ନାଗରିକ ହୋଇପାରିବ ନାହିଁ। ଆଜି ଆମ ଦେଶରେ କୋଟି କୋଟି ଲୋକ ଏହି ପ୍ରମାଣ ଦେଖାଇ ପାରିବେ ନାହିଁ। ଆମେ ସେଥିପାଇଁ କହୁଛୁ ଯେ ଆପଣମାନେ ଏନ୍ପିଆର୍ରେ ସାମିଲ ହୁଅନ୍ତୁ ନାହିଁ, ଏନ୍ପିଆର୍କୁ ନାଁ କରନ୍ତୁ, ଏନ୍ପିଆର୍ର ଜବାବ ଦିଅନ୍ତୁ ନାହିଁ। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।